एक मेरकन देता सूता कड़ा बना এটা গরম পানিতে সিজাই দেন না গাড়ি এমনি করে দিয়ে এই যে খটর মুতি গনে সে তেল দিবু হ্যাঁ তো খটর মুতিবু হ্যাঁ আরে কত গুজি এই কাড়া এইয়া তো বাত তো উঠি না সরা র র হ্যাঁ কান্দি বানাউছো आई की डाक जा आई की डाक নাই কাই से धुई তাকে ওলাটাকে বললো এটা কান্দে দিতে ওলাটা থাকো রাত মানে দেখতে হবে হট ଆଉ ଦିଟା ଭାତ ପିଇ ଦିଅ ଏ ଫୁଟୁ ଭାତ ଖାଇବନି ଏ ମା ମା ଏ ପାକୁଟେ କି ବୁଢା ଘଟା କାନୁ ଭାଗ ଦେତେନି ତ ତୁ ମେସୋର ତାମାର ଧନ୍ନା ଦେ ହେଇ ବେ ଜି ମିଷ୍ଟି କାନ୍ଦୁଚି ହେଇ ବେ ଯା देखंतु आम धान बिल ये फूल गछ फूल तो टेकी नहीं चंती एबे मुझे संज ही आसलानी टे आसती नुआ घर पाक एपटे माँ का बापा बैगण गछ लगाउछंती बापा से ठिया होती माँ ये पानी दौरान शाग शाग लगाई मंजी पकाउछंती एपटे आमर काकुड़ी दिहब एपटे आमर बैगण लगाउछि केते सुंदर देखा धान बिल सब देखते केते सुंदर देखा सब सबुज सबुज दिशुची आम घर चारिपटे बिल देखते संज ही आसलानी पलैबी ये आम कहीं रोना कहीं घर कम्प्लीट है एपटे देखते केते फूल गछ लगाई ए वर्ष टे छुटिया छुटिया फूल होती भल सब घर
ବାଇଗଣ ଗଛ ବଡ଼ ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ତ ଲଗା ହେଉଛି। ଏପଟେ ଲଙ୍କା ଗଛ ମରିଗଲାଣି, ପୁଣି ଲଗା ହେଉଛି। ସଞ୍ଜ ପଡ଼ିଗଲାଣି। ଧାନ ବି ପାଚି ଆସିଲାଣି। ଗୋଟେ ଗୋଟେ ବିଲ ଧାନ ପାଚି ନାହିଁ, ଗୋଟେ ପାଚିଗଲାଣି। ମୁଁ ତ ବାଡ଼ିକୁ ଆସେନି, ଆଜି ଟିକେ ବାଡ଼ିରେ ବ୍ଲକ୍ କରିବି ବୋଲି ଚାଲି ଆସିଲି। ମାଆ ଗଛ ଲଗାଉଛନ୍ତି ବୋଲି। ଶାଗ ହେଲେ ମୁଁ ଆପଣଙ୍କୁ ଦେଖେଇବି, ବାଇଗଣ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଏପଟେ କାକୁଡ଼ି ହେଲେ ମଧ୍ୟ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। କାହିଁକିନା ଆମର ଏ ବର୍ଷ ଲେଟ୍ ହେଇଯାଇଛି ଗଛ ଲଗାଇବାକୁ। ଘର କାମ ଚାଲିଥିଲା ତ, ସେଇଥିପାଇଁ ଜାଲଟା ଥିଲା ମୁଁ ଗୋଟେ ଛନ୍ଦିଗଲା। ସେ ଛାତ ଉପରକୁ ଚିପ୍ସ ଉଠିକି ଯାଇଛି। ଭାଉଜଙ୍କ ଘରେ କ'ଣ କରୁଛନ୍ତି ଦେଖିବି। ଏପଟେ ମୁଁ ଦେଖୁଛି, ଏଇଠି ଆରପଟେ ଆମର ସୁନସୁନିଆ ଶାଗ ଲଗା ହେଇଛି। ଏଇଠି ଏଇ ବିଲ ରାସ୍ତା ପଟେ ଏପଟେ ଟିକେ ସୁନସୁନିଆ ଶାଗ ଲଗା ହେଇଛି। ଆଉ ଏଠି ମୋ କାକାଙ୍କର ଲଗେଇଛନ୍ତି, ଏପଟେ ତାଙ୍କର ଲଗେଇଛନ୍ତି। କାକାଙ୍କର ଏଠି ଲଗେଇଛନ୍ତି ଟିକେ। ଆଜି ଆମର ସୁନସୁନିଆ ଶାଗ କଟା ହେଇକି ମାର୍କେଟ ଯିବ। ଆରପଟେ ଯେଉଁ ରାସ୍ତା ଅଛି ଲୋକମାନେ ଯାଉଛନ୍ତି। ଆଉ ଏଇଟା କାକାଙ୍କର ଟିକେ ଛୋଟ ଗଡ଼ିଆଟେ କରିଛନ୍ତି। ଏଇଠି ଆମର ଲେମ୍ବୁ ଗଛ, ଫୁଲ ଗଛ ସବୁ ଲଗା ହେଇଛି। ଏପଟେ ତାଙ୍କର ନଡ଼ିଆ ଗଛ, ତାଙ୍କ ବାଡ଼ିରେ ଟିକେ ଶାଗ ଲଗେଇଛନ୍ତି। ସେପଟେ ଜଣେ କକାଙ୍କର ଘର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଧାନ ବିଲ। ସଞ୍ଜ ପଡ଼ିଗଲାଣି, ଏବେ ମୁଁ ପଳେଇବି। ଏଇଟା ଆମର ନୂଆ ଘର ହେଇଛି, କିନ୍ତୁ ଏଠି ଆମେ ରହୁନୁ, କାହିଁକିନା ଘର କାମ କମ୍ପ୍ଲିଟ୍ ହେଇନି। ସେଇଟା ସତ ନା ମତେ ଯେଇଟା କହୁଛୁ ସେଇଟା ସତ? ତମେ ଯେଇଟା କଥା ସେଇଟା ସତ। ମା ଯେଇ କଥାଟା କହୁଛି ସେଇଟା ସତ। ସେଇଟା ବି ସତ। ତୁ ଏତେ ଗୁଡ଼ା କଥା କେତେବେଳେ କହିଲୁ କହ? ଏତେ ଗୁଡ଼ା କଥା କେତେବେଳେ କହିଲୁ? ମୋ ଦାଦୁ କହିଛି। ହଁ ଦାଦୁ କହିଛି। ତୁ ଦାଦୁକୁ ଯେତେବେଳେ କହିଲୁ
दादू किस कहला दादी कहला हम्म ऐसा ऐसा तो थाऊ हम्म अरे तुम ऊपर सकता अंत हबो नहीं हम्म देखिए सारा रखी देखी हम्म सारा हम काटी दे दीजिए रखी दीजिए हम्म हला हम्म रखी दीजिए हम्म एक रखी देगी हम्म हला मुझे सुई हम्म देखिए सुई उठी आसिले खाली के आसिले देखिए देखिए आसिकी आतले घर मुझे खाई देली बाप रे तापरे जाने की एतिको तू भात कोइठी खाइଛୁ जानो दीदा घर किस हला गाठी थी खाई थी सेडी भी सुई थी ସେଇଠି ବି ଶୋଇଛୁ हाँ ତାପରେ ବିକାଳ ତୁ ଖାଉଥିଲୁ ନା କଣ हाँ ମୁଁ ଯାଇଥିଲି ସେଠି ନୂଆ ଘରକୁ ଦେଖିକି ଆସିଲି ତୁ ଖାଉଥିଲୁ ଚେୟାର ବସି हाँ ଏଁ ସେଠି ଖାଇଲୁ ଫେରେ ଏଠି ଘରୁ ଖାଇଲୁ। ତୁ ଘର କତିକି ଆସିବି ଖାଇଛୁ हाँ चना चोर देखी भी ସେଠି ଖାଇଲୁ ଯେ କେତେ ଗିଣୁଛୁ କି? ଏଁ ଦାଦୁ ଘରେ ଖାଇଲୁ ଯେ ପୁଣି ଘର କତିରେ ଆସି ଖାଇଛୁ ତ ପେଟ ନା ପୋଖରୀ पटो ପେଟ हाँ ମତେ ଲାଗୁନି ତ ପେଟ ବୋଲି ଦେଇକି ତତେ ସାର୍ଟ କଥା କହ ଦେଇକି ସେଇ ସାର୍ଟଟା ଦବୁ କହିଲା ନା ଆଉ ଗୋଟେ ତଳ ଉପର ସାର୍ଟ ଆଣିକି ଦବୁ କହିଲେ ना से सातटा हला नब्बो कइला देखी रखी देची जे आज ना हला छक्र यात्रा हबो कहीं ଯାତ୍ରା ହବ हाँ କି ଯାତ୍ରା ହବ मैं नारेनी ଆଜି ହବ हाँ କୋଉଠି ଆଜି ହବ ନା ତ ଆଜି ହବନି ତ मो दीदा तो कहतिला ଦିଦା କହୁଥିଲା हाँ ଦେଇ ଯାତ୍ରା ଦେଖି ତତେ ନବ କହିଲା ନାଇଁ ସେ हाँ ନବ କହିଲା ତତେ ଯାତ୍ରା ଏତେ ନବ କହିଲା हाँ ହଁ हाँ ଯାତ୍ରା ମାନେ କି ଯାତ୍ରା ହବ ଅପେରା ହବ ଅପେରା हाँ स्वर्ण मोल भी आवरी हबो ସ୍ୱର୍ଣ୍ଣମଲ ବି ହବ हाँ ସ୍ୱର୍ଣ୍ଣମଲ ଆର ବର୍ଷ ହେଇଥିଲା ଯେ नहीं स्वर्ण मोल ଏ ବର୍ଷ ଶିବାନୀ ए वर्ष शिवनी ଏ ବର୍ଷ ଶିବାନୀ ଗଣନାଟ୍ୟ ସେଇଟା ଦେଖିକି ହୁଁ କାଲି ନା ସ୍ୱର୍ଣ୍ଣ ମୋଲ ଯାତ୍ରା ହେଇଥିଲା ନା ହେଲା ଦେଖି ମତେ ନିଦ ଧରିଛି ଦେଖୁଛି ଦେଖି ଉଡି ଉଡୁଛି ନଉଟି ପଡୁଛୁ ହଁ ଚାହୁଁଛି ଯାତ୍ରାକୁ ଦେଖି ନଉଟି ଉଡୁଛି ଆଉ ତୁ ଯାତ୍ରା ହେଲେ ଯିବୁ ନାହିଁ ସେ କହ ହଁ କିଏ ନେଇଯିବ ମୋ ଦାଦୁ ତୋ ଦାଦୁ ନେଇଯିବ ତୋ ଦାଦୁ ପଇସା ଖର୍ଚ୍ଚ କରି ଦେଖିବ ନା ହଁ ଦେଖିବ ହଁ ତୋ ଦାଦୁ ଦେଖନ୍ତାନି ବାପା ସାଙ୍ଗରେ ଯିବୁ ହେଲା ହଉ ଆଜି ହବନି କାଲି ହବ ନା ଆହୁରି ଟାଇମ୍ ଅଛି ଆହୁରି ଢେର ଦିନ ହଁ ଆଉ ଦେଖି ଅଷ୍ଟମୀରେ ତାହେଲେ ସେଇ ଶାଢ଼ୀଟା ଦବ ଆଉ ହଁ ଦାଦୁ କହିଲା ହଁ ହଉ ହଉ ଯାହା ଦଉଛି ଆଉ ଆମର ଭଲ ଶାଢ଼ୀ ଆଣିଛେ ନା ହଁ ସେଇଟା ଭଲ ଲାଗୁଛି ସେଟା ତ ବି ଭଲ ଲାଗୁଛି କଳା ଗୋଟେ ଉପରେ ତଳେ ଗୋଟେ ସଫା ମାନେ ରଙ୍ଗ ଦିଆଯାଇଛି ସେଟା ଦେଖି କଟି ଅପାକୁ କାହିଁ ଦେଲେନି ତୁ କହିଲୁନି ଯେ ମୋ ପାଇଁ ଆଣିଲ କଟି ଅପା ପାଇଁ କାହିଁ ଆଣିଲନି ମୋ ଦାଦୁ ମୋ ପାଇଁ ଆଣିଛି ମୋ କଟିବା ପାଇଁ ଆଣିବି ତୁ ଦାଦୁକୁ କହିଲୁନୁ ଦାଦୁ ମୋ ପାଇଁ ତ ଆଣିଲ କଟି ଅପା ପାଇଁ ତ ଆଣିଲନି ସେ ଅଷ୍ଟମୀ ହେଲାନି ବୋଲି ସେ ତା ପାଇଁ ଆଣିବନି ନା ଦେଖେଇ ଦେ ଆସିଥିଲା ସେତେବେଳେ ସାର୍ଟ ନେଇକି ସାର୍ଟଟା ସୁଧୁ 150 ଟଙ୍କା ନେଇଛି ତ ଦାଦୁ ଠକି ଦଉଛି ତତେ ହଁ ନା ସମସ୍ତଙ୍କର ହଉ କଟି ଭାଇ ପାଇଁ କିସ ଆଣିଛି କହ ଜ୍ୟାକେଟ ଆଣିଛି କଟି ଭାଇ ପାଇଁ ଜ୍ୟାକେଟ ତୋ ପାଇଁ ଡ୍ରେସ୍ ଆଉ ଖାଲି ଡ୍ରେସ୍ ଆଣିଲା ଆଉ ଗୋଟେ ପ୍ୟାଣ୍ଟ ଆଣିତେ କହିଲୁନି ଖାଲି ସାର୍ଟ ଆଣିଛ ଆଉ ଗୋଟେ ପ୍ୟାଣ୍ଟ ଆଣିଲନି ହଉ ପାଠ ପଢା ହବ କେତେବେଳେ ପାଠ ପଢା କଥା କହିଲେ ପଳଉଛୁ ନା ପାଠ ପଢା କଥା କହିଲେ ପଳଉଛି